ପଚାରିବା ସାରେ କଣ ଆମକୁ କହିଲେ ମଙ୍ଗଳାଚରଣ କହିଲେ ନା ଆଉ କୋଉ ଚରଣ ଧରିବାକୁ କହିଲେ ସାରେ? ଆଚ୍ଛା ମୁଁ ଯୋଉ ମଙ୍ଗଳାଚରଣ ଶ୍ଲୋକ ପାଠ କଲି ଆଜ୍ଞା ତୁମେ ତାର ଅର୍ଥ କଣ ବୁଝିଲ? ତମେ ମତେ ପଚାରୁଛନ୍ତି ଆଉ କଣ ଏ ଗାଁ ବାଲାଙ୍କୁ ପଚାରୁଛି? ଆପଣ ବୋଧେ ଜାଣିନାହାନ୍ତି ଆଗରୁ ମୁଁ ଗାୟକ କାମ କରୁଥିଲି। ମାନସ ହଁ ସାର୍ ହଁ ଗାୟକ କାମ କରୁଥିଲି। ଗାୟକ କାମ କରି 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 ବର୍ତ୍ତମାନ ପାଳିବାକୁ ପୋଷ୍ଟିଂ ହେଇଛି। ହଁ ପାଟି କରନା ପାଳିଆରୁ ଗାୟକ ହୁଏ ଗାୟକରୁ ପାଳିଆ ହଉଛ। ହଁ ହଁ ଆଉ ଏ କଣ କହିଲୁ କଣ କହିଲୁ? କିଏ ତଳୁ ଯାଏ ଉପରକୁ ନା ତମେ ଉପରକୁ ଆଉଛ ତଳକୁ? କିଏ ତଳୁ ଯାଏ ଉପରକୁ? ମୁଁ ଉପରୁ ତଳକୁ ଆଇଛି। ଜଳ ଯିଏ ସାନ ଗାୟକ ଯିଏ ବଡ ପାଳିଆ ଯିଏ କଣ ତଳେ ପାଳିଆ ନା ଟାଇଟ୍ ଧାନ ଗମଳା। ମୋର କହିବାର କଥା ହଉଛି କଣ ତଳେ ସବୁ ଅଛି। ତଳେ କଣଟା ଅଛି? ତଳେ କଣ ନାହିଁ କହୁଛି? କାଦୁଆ ଗୁଡାକ କଲ ପଡିଛି। ପିଲାମାନେ ମନ ଦେଇକି ଶୁଣ ପରୀକ୍ଷାର ପରେ ସବୁ ଲେଖିବ। ତଳେ କଣ ନାହିଁ କହିଲୁ ନିତିଦିନିଆ କଥା ଆଳୁ କୋଉଠି ଫଳୁଛି ତଳେ ସାରୁ କୋଉଠି ତଳେ ପିଆଜ ତଳେ ରସୁଣ ତଳେ ଅଦା ତଳେ ବିଟ ତଳେ ଗାଜର ମୂଳା ସାରୁ ସବୁ ତଳେ ପଡିଛି। ତଳେ ତ ସବୁ ଫଳୁଛି ଉପରେ କଣ ଫଳୁଛି? ତେଲ ସାର ଯୋଉ ଆଶୀର୍ବାଦ ମଙ୍ଗଳାଚରଣ ପାଠ କଲେ ମୁଁ ଟିକେ ଗାଁ କହିକି ବୁଝେଇବି ତମେ ଶ୍ୱାସ ମୋର ଟିକେ ଧରିବ ମୋ ପଦ ଧରିବ କହୁନ ଜେନାପ ମୁଁ ଟିକେ ଗାଁ କହିବି ଆପଣଙ୍କ ଶ୍ଲୋକର ଅର୍ଥ ବୁଝେଇବି। ଆଜ୍ଞା ଗାୟକ କଣ ଖାଲି ଏକୁଟିଆ ଗାୟକ ଦରକାର? ନା ନା ତୁମ ସଙ୍ଗୀତ କାହିଁ? ମୋ ସଙ୍ଗୀତ ସାର ଆଣି ନାହିଁ ଆଣିନ ନା ସାରେ ତାହେଲେ କଣ କରିବ? ଆପଣ ଯୋଉ ମାଇକ ଛୁଆ ଦିଟା ସେ ହଉଛନ୍ତି ରାଉତରାଣୀ। ତାଙ୍କୁ ଟିକେ ଧାର ଦେବେ। ସେ କଣ ଆମେ କଣ ଚୁଡା ଗୁଡ ନାଇଁ କଦଳୀ ପଡି ଚପଟା ହବ। ଏମିତି କୁହ ତୁମକୁ ସାହାଯ୍ୟ ମତେ କରିବେ। ସିଏ କରିବେ ସାହାଯ୍ୟ। ଆସ ହେଇଟି ଏ ଆସ ମତେ ଟିକେ ଧର ମୋ ପଦକୁ ଧରିବ ହେଇଟି ବାଟ ପଟେ ଧର ଡେରି କର ନା ତମେ ତମେ ବାବା ତମେ ତମେ ଗାୟକ ବାଟେ ଛାଟ କାଣ୍ଡ ଦରକାର ଆଉ ଗାୟକ ସେମିତି ହବ ଓ ତମେ ତମେ ବାବା ବସିଗଲା ବାଟି দিয়ে ଆମେ ଆମେ अरे तुमे जा गाइलो मो कहिवार अर्थ ता खाइबाटा अधिका हलानी ना खाइबाटा अधिका
ଦର୍ଜ ହେଇଯାଇଥିବ ଧନରେ ଆଜ୍ଞା ମୋ କହିବାର ଅର୍ଥ ତାହା ନୁହେଁ। ମଙ୍ଗଳାଚରଣ ଗାଇ ମୁଁ ତାପରେ ଯୋଉ ମଙ୍ଗଳାଚରଣ ସହିତ ପାଠ କଲି ଆଜି ଏ ଦରବାରରେ କିଏ କରିଛନ୍ତି ସତ୍ୟନାରାୟଣ ଏକଦିନକର ବିଶ୍ୱନିୟନ୍ତା ଜଗତ ଠାକୁର ନାରାୟଣ ଡାକିଲେ ମା ଲକ୍ଷ୍ମୀ ହେଲେ ମୁଖେ ସ୍ୱୟଂ ଉଦୟତେ ଆକାଶରେ କିଏ ଉଦୟ ହେଇଛନ୍ତି ଏଇଠି ଆଜି ମା ଲକ୍ଷ୍ମୀ ଆଜ୍ଞା କହିଲେ ହେଲେ ଶୀତ ରଶ୍ମି ବା ଚନ୍ଦ୍ର ଉଦୟ ହେଇଛନ୍ତି ନାରାୟଣ କହିଲେ ଚନ୍ଦ୍ର ନେ ଜାତ କୃତ୍ୟ ତାଙ୍କର ଜନ୍ମ କୋଉଠି ଯଦି ତୁମର ଜନ୍ମ ଯୋଉଠୁ ତାଙ୍କର ଜନ୍ମ ସେଇଠୁ ତାହେଲେ ସେ ତମର କଣ ହୁଅନ୍ତି ଆରେ ମୋର ବୁଝିବାରେ ଟିକେ ରହିଯାଇଛି ତୁଟି କାହିଁକି ମୋର ପଣ୍ଡିତା ମଣ୍ଡଳୀ ମାତୃସ୍ଥାନୀୟ ଭଗ୍ନସ୍ଥାନୀୟ ମା ଭଉଣୀ କଥାବାର୍ତ୍ତା ଲକ୍ଷ୍ମୀ ନାରାୟଣଙ୍କର ଟିକେ ଏଠି ଯୁକ୍ତି ଚାଲିଛି ରାତି ସମୟ ଆଉ ଚନ୍ଦ୍ର ଯେତେବେଳେ ଦୃଷ୍ଟି ପଡିବ ଯେତେବେଳେ ନାରାୟଣ ପଚାରିଦେଲେ ଟିକେ ସ୍ମିତ ହସି ପଚାରିଲେ ତାହେଲେ ସେ ତୁମର ଭାଇ ନା ତମେ କଣ ଜାଣିନ ସେ ହଉଛନ୍ତି ମୋର ଭାଇ ଜାତ କୃତ୍ୟ ବାଣିଜ୍ୟ ସିଏ ଯୋଉଠି ଜନ୍ମ ମୁଁ ସେଇଠି ଜନ୍ମ ବସ୍ତୁ ସୁନ୍ଦରୀ ସଦର କରମତି ଏଇଠି ନାରାୟଣ କହିଦେଲେ କହିଲେ ହେ ସୁନ୍ଦରୀ ତୁମ ଭାଇଙ୍କର କରମା କ୍ଷୀରଟା କୋଉଠି ପଡିଛି ତମେ କଣ ଜାଣିପାରୁନା ସ୍ୱାମୀ ତାଙ୍କ କରବା କିରଣ ମୋ ଛାତି ଉପରେ ପଡିଛି ଲଜିତା ହୋଇଲେ ଜଗତ କହିଲେ ଆଚ୍ଛା ଲକ୍ଷ୍ମୀ ଇଏ ଭାଇ ଭଉଣୀଙ୍କର ପ୍ରୀତି କଣ ଏମିତି ତୁମ ସ୍ନେହଟା କଣ ଏମିତି ତାଙ୍କର କରବା କିରଣ ଆସି ତୁମ ଲକ୍ଷ ଦୁଗଣରେ ପଡିଛି ଏଇ ସୀମାନ୍ତ ଜାନୁ ହେଇଯାଇଛନ୍ତି ଏଇ ବିଶ୍ୱନିୟନ୍ତା ନାରାୟଣ ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣ ଯେ ଆଦି ଆସ୍ଥାନ ଉପରେ ବିଦ୍ୟମାନ ସେଇ ବିଶ୍ୱନିୟନ୍ତା ନାରାୟଣ ମା ଲକ୍ଷ୍ମୀ ଠାକୁରାଣ ନବଜାତ ଶିଶୁ କୁମାରର ତଥା ତାଙ୍କ ସପରିବାରଙ୍କର